ପର୍ଶୁରାମ ଜାନୁଘଣ୍ଟି ପରମ୍ପରା କେଉଁ ଆବାହନ କାଳରୁ ଚାଲିଆସିଛି? ବର୍ତ୍ତମାନ କାଁ ଭାଁ ଦେଖିବାକୁ ମିଳେ ପର୍ଶୁରାମ ଜାନୁଘଣ୍ଟି। ସରକାରଙ୍କ ପ୍ରୋତ୍ସାହନ ଅଭାବରୁ ଏହି ପରମ୍ପରା ଲୋପ ପାଇବାକୁ ବସିଲାଣି। ଏହା ଏକ ପଥପ୍ରାନ୍ତ ନାଟକ ସଦୃଶ। ଖୋଲା ରଙ୍ଗମଞ୍ଚ ଜରିଆରେ କ୍ଷତ୍ରିୟ ପର୍ଶୁରାମ ବୀର ପ୍ରଦର୍ଶନର ନମୁନା ଝଲକ ଦେଖିବାକୁ ମିଳୁଛି। ବହୁ ବର୍ଷ ପୂର୍ବେ ଚକୁଳିଆ ପଣ୍ଡାମାନେ ଭାଗବତ ଗୀତା ମାଧ୍ୟମରେ ସମାଜ ସଂସ୍କାର ଜ୍ଞାନ ବିତରଣ କରି ଭିକ୍ଷାବୃତ୍ତି କରୁଥିଲେ। ତାଳପତ୍ରର ଛତା ଓ ହାତରେ ଭିକ୍ଷା ଥାଳି ଧରି ବୁଲି ବୁଲି ସମାଜ ସଂସ୍କାର କରୁଥିଲେ। ବର୍ତ୍ତମାନ ତାହା ଏବେ ଦେଖିବାକୁ ମିଳୁନାହିଁ। ଜାନୁ ଘଣ୍ଟିକୁ ମଧ୍ୟ ସରକାର ସହଯୋଗ ନ ମିଳିଲେ ଏହା ମଧ୍ୟ ଏକ ଲୋପ କାହାଣୀ ହୋଇ ରହିଯିବ ବୋଲି ସମାଜସେବୀ ବ୍ରହ୍ମାନନ୍ଦ ଆଚାରୀ ମତ ପ୍ରକାଶ କରିଛନ୍ତି। ଆଜି ମଧ୍ୟ ଏହି ଜାନୁ ଘଣ୍ଟି ପରମ୍ପରା ଦେଖିବାକୁ ମିଳୁଛି। ଶେରଗଡ଼ ବ୍ଲକ କୁମାରପାଣି ସାତ ଆଠ ଘର ଏହି ପରମ୍ପରାକୁ ବଞ୍ଚାଇ ରଖିଛନ୍ତି। ଜଗନ୍ନାଥ ଦାସ, ବଳରାମ ଦାସ, ପୀତାରାମ ଦାସ, ରାମ ଦାସ ପ୍ରତ୍ୟେକ ଦିନ ସକାଳୁ ଘଣ୍ଟି, ଟାଙ୍ଗିଆ ଓ ହାଣ୍ଡି ପୂଜା କରି ଘରୁ ବାହାରିଥାନ୍ତି। ପ୍ରତ୍ୟେକ ଗ୍ରାମରେ ଜାନୁ ଘଣ୍ଟି ପ୍ରଦର୍ଶନ କରି ଯାହା ଦକ୍ଷିଣ ଓ ଚାଉଳ ମିଳେ ସେଥିରେ ତାଙ୍କର ପରିବାର ପ୍ରତିପୋଷଣ କରିଥାନ୍ତି। ଲୋକ କଥା ବିଶ୍ୱାସ ଅନୁଯାୟୀ ଜାନୁ ଘଣ୍ଟିର ପାଣି ପିଇଲେ ଜଡ଼ା ବା ମୁକ କଥା କହିବାର ବାକ୍ଶକ୍ତି ଫେରିଆସେ ବୋଲି ବିଶ୍ୱାସ ରହିଛି। ଆସ୍କାର ବ୍ୟୁରୋ ରିପୋର୍ଟ, ଜିଲ୍ଲା ଖବର। ପର୍ଶୁରାମ ଜାନୁଘଣ୍ଟି ପରମ୍ପରା ଏହା ଏକ ବିରଳ କଥା, ଯାହାକି ଗୋଟେ ବୀରତ୍ୱର ପ୍ରଦର୍ଶନ କରେ। ପର୍ଶୁରାମ, ଭଗବାନ ପର୍ଶୁରାମ କ୍ଷତ୍ରିୟମାନଙ୍କୁ ଚବିଶ ଥର ନିକ୍ଷେପ କରିଥିଲେ, ତାଙ୍କର ଅହଂକାରକୁ ଧ୍ୱଂସ କରି ସତ୍ୟ ସ୍ଥାପନ କରିଥିଲେ। ଏଣୁ ସେହି ପରମ୍ପରାକୁ ଆଜି ମଧ୍ୟ କିଛି ଦାସ ପରିବାର ବଞ୍ଚାଇ ରଖିଛନ୍ତି, ଯାହାକି ଆମ ଗୋଟେ ପଥପ୍ରାନ୍ତ ନାଟକ ବା ଖୋଲା ରଙ୍ଗମଞ୍ଚ ବୋଲି କହିଲେ ଅତ୍ୟୁକ୍ତି ହେବନି। କିନ୍ତୁ ତା ତଳଦିନେ ଆମେ ଛୋଟ ପିଲାବେଳେ ଚକୁଳିଆ ପଣ୍ଡାର ଗୀତ ଶୁଣୁଥିଲୁ, ଯାହାକି ଭାଗବତର ଗୀତାର କିଛି ନୈତିକ ଶିକ୍ଷା ଆମକୁ ମିଳୁଥିଲା। ସେମାନେ ଭିକ୍ଷାବୃତ୍ତି କରି ତାଳପତ୍ର ଦେଇ ବୁଲୁଥିଲେ। ତ ଆଜି ବହୁତ କମ୍ ଦେଖିବାକୁ ମିଳୁଛି ଜାନୁଘଟି ପରମ୍ପରା, ଯାହାକି ଏହା ମଧ୍ୟ ସରକାର ଯଦି ପ୍ରୋତ୍ସାହନ ନଦେବ ଏହା ମଧ୍ୟ କାଳକ୍ରମେ ଲୋପ ହୋଇଯିବ, କେବଳ ଲୋକ କାହାଣୀ ହିସାବରେ ରହିବ। ଏଣୁ ବର୍ତ୍ତମାନ ବେଳଥାତ ବେଣି ବାନ୍ଧିବା ନ୍ୟାୟରେ ଏହି ପରମ୍ପରା, ଜାନୁଘଣ୍ଟି ପରମ୍ପରା ବଞ୍ଚାଇବାକୁ ହେଲେ ସମାଜ ସଂସ୍କୃତି ବିଭାଗ ଏହାର ପୁନରୁଦ୍ଧାର କରିବାକୁ ହେବ। ତ ବୀରତ୍ୱ ପ୍ରଦର୍ଶନର ଏହା ଏକ ଝଲକ। ଏଥି କହିବାକୁ ଗଲେ ବହୁତ ମାନେ ପରିବେଶ ଅପେକ୍ଷାରୁ ଯେମିତି ବହୁତ ପ୍ରାଣୀ ଲୋପ ପାଇଲାଣି, ଏମିତି ଆଧୁନିକ ଉଗ୍ର ସମାଜର ମାନେ ଇଣ୍ଟରନେଟ୍ ଦୁନିଆରେ ବହୁତ ପରମ୍ପରା ମଧ୍ୟ ଆସ୍ତେ ଆସ୍ତେ ଲୋପ ପାଇ ବସିଲାଣି। କେବଳ ପରମ୍ପରାକୁ ବଞ୍ଚାଇବାକୁ ହେଲେ ଏମିତି କିଛି ସମାଜପ୍ରେମୀ ଆଉ ସଂସ୍କୃତି ପ୍ରେମୀ ଲୋକ ଏହାକୁ ପୁନରୁଦ୍ଧାର କରି ଉଜ୍ଜୀବିତ କରିବା ପାଇଁ ମୁଁ ଗଣମାଧ୍ୟମ ଜରିଆରେ ନିବେଦନ କରୁଛି। ବ୍ରହ୍ମାନନ୍ଦ ଆଚାରୀ, କବି ସୂଜନର, ଗଞ୍ଜାମ ସମାଜସେବୀ।